ନା ନା, ଇନ୍ଦ୍ରଧନୁର 7ଟି ରଙ୍ଗ, ସେ ବହୁରୂପା ଏଣ୍ଡୁଅଟା 6ଟି ରଙ୍ଗ ବଦଳେଇ ସାରିଲାଣି, ଆଉ ମାତ୍ର ଗୋଟିଏ ରଙ୍ଗ ବାକି ଅଛି। ଲେକିନ ବେଟି, ଏ ତ ମସଜିଦ ଅଛି, ଆମେ ତ ସବୁ ଆଲ୍ଲାହକୁ ମାନୁଛୁ। ଆଲ୍ଲାହ କିଏ? ଶୁଣ ବେଟି, ଆଲ୍ଲାହ ଯିଏ, ଈଶ୍ୱର ସିଏ। ଯଦି ଈଶ୍ୱର ଆଲ୍ଲାହ ଏକ, ଯଦି ମସଜିଦ ମନ୍ଦିର ଏକ, ତାହେଲେ ମୁଁ ଏ ମସଜିଦରେ କ'ଣ ପାଇଁ ପୂଜା କରିପାରିବିନି? ଭାଇ, ମୁଁ ଛୋଟବେଳେ କାନ୍ଦୁଥିଲି କିଛି କାରଣ ନଥାଇ ଭାଇ, ହେଲେ ଏବେ କାନ୍ଦୁଛି କିଛି କାରଣ ଥାଇ ଭାଇ। କଲମରୁ କାଳି ସରିଗଲେ କଲମର କିଛି ମୂଲ୍ୟ ରୁହେ ନାହିଁ। ଠିକ୍ ସେଇମିତି ମଣିଷ ପାଖରେ ଅର୍ଥ ସରିଗଲେ ଏ ମଣିଷର, ଏ ସମାଜର କିଛି ମୂଲ୍ୟ ରୁହେ ନାହିଁ। ଏ ଦେଶ ସେଇଦିନ ସ୍ୱାଧୀନ ହେବ, ଯେଉଁଦିନ ଅର୍ଦ୍ଧରାତ୍ରରେ ଏକ ପୂର୍ଣ୍ଣ ଯୌବନପ୍ରାପ୍ତ ନାରୀ ଏକୁଟିଆ ସୁରକ୍ଷିତ ଭାବରେ ନିଜ ଘରକୁ ଫେରି ପାରୁଥିବ। ହେଇଟି, ତମେ ଏମିତି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛ କହିଲ? ଆରେ, ତମେ ଯାଇ ତାକୁ ପଚାରୁନ। ତା ସ୍ୱାମୀ ମରିବା ତ 12 ବର୍ଷ ହେଲାଣି, ସେ ହିସାବରେ ସେ ବିଧବା ହେବା କଥା। ସେ ବିଧବା ନ ହୋଇ ଏମିତି ସଧବା ବେଶରେ କ'ଣ ପାଇଁ ବୁଲୁଛି? ମୁଁ ଆଉ ଏ 12 ଲୋକଙ୍କ ବାର କଥା ସହିପାରିବିନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ହେଉଛି ଦଳିତ ପରିବାରର। ଆମକୁ ଅଛୁଆ ଜାତି ବୋଲି କହି ତମ ବ୍ରାହ୍ମଣ ସାହିର କିଛି ଯୁବକ କାଲି ମୋ ବାପାକୁ ଧମକ ଦେଇ ଚାଲିଗଲେ, ଆଉ କହିଲେ ଆଉ ଥରେ ତମ ପୁଅ ଯଦି ସ୍ମିତାକୁ ଦେଖା କରେ, ତାହେଲେ ତାକୁ ଜୀବନରୁ ମାରିଦେବୁ। ମୁଁ ଗୋଟେ ଝିଅ ହେଇକି ତମକୁ ସାହସ ଦଉଛି, ହେଲେ ତମେ ଏତିକି ଟିକେ କରିପାରିବନି? ଏ ଜାତି ପ୍ରଥାକୁ ଖାତିର ନ କରିକି ମୁଁ ତମକୁ ଭଲ ପାଇ ବସିଲି।